दैनिक राशिफल एवं हॉलीवुड इंडस्ट्रीर सब नुआ नुआ खबर जानिबा पई सब्सक्राइब करंतु एनजी अपडेट यूट्यूब चैनल को आ पाखरे थिबा बेल आइकन टिकु मध्ये दबाई दियंतु जा फळरे आमे जेबी किछ नुआ वीडियो अपलोड करिवु आपनकु नोटिफिकेशन माध्यम रे जणा पडिवु। नमस्कार दर्शक बंधु, स्वागत करूछि आपनकु आपनकर प्रिय चैनल एनजी अपडेट को। दर्शक बंधु, आज आमे कथा हबा ओडिसा रो बहुचर्चित सीरियल दुर्गा रो हीरोइन स्तुतिंक विषय रे। आपण माने जानिथिबे ଏହି ଅଳ୍ପ ଦିନ ହେବ ସ୍ତୁତି ଦୁର୍ଗା ସିରିଏଲରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ବହୁତ ଅଳ୍ପ ଦିନରେ ତାଙ୍କର ବହୁତ ଫ୍ୟାନ୍ ମଧ୍ୟ ହୋଇସାରିଲେଣି। ତେବେ ସୋସିଆଲ ମିଡ଼ିଆରେ ଏହି କିଛି ଦିନ ହେବ ଚର୍ଚ୍ଚା ଧରୁଛି କି ସ୍ତୁତି ବିବାହ କରିଛନ୍ତି ଏବଂ ତାଙ୍କର କିଛି ଫଟୋ ଭାଇରାଲ ହେବାକୁ ଲାଗୁଛି। ତେବେ ଆମେ କହି ରଖୁଛୁ କି ସେହି ଫଟୋ ଗୁଡ଼ିକ ହେଉଛି ସ୍ତୁତିଙ୍କର ସିରିଏଲ ଦୁର୍ଗାର ସୁଟିଂ ସେଟ୍ର ଫଟୋ ଏବଂ ସେହି ଫଟୋର କୌଣସି ସତ୍ୟତା ନାହିଁ ଏବଂ ଆମେ ଅନୁରୋଧ କରୁଛୁ କି ଏଭଳି କୌଣସି ଗୁଜବ ପ୍ରଚାର ନ କରିବା ପାଇଁ। ତେବେ ଆପଣଙ୍କୁ ଯଦି ସ୍ତୁତିଙ୍କର ଅଭିନୟ ଭଲ ଲାଗେ ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।